ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ମେଟ୍ରୋରେ ହୌଜ ଖାସରେ ଥିବା ଜଗନ୍ନାଥ ମନ୍ଦିରକୁ ବୁଲିବାକୁ ଯିବା। ଏହି ମନ୍ଦିର ନୂଆଦିଲ୍ଲୀର ଏକ ପ୍ରମୁଖ ଧାର୍ମିକ ସ୍ଥାନ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ମେଟ୍ରୋ ଆସୁଛି। ଆମକୁ ଏଠାରୁ ହୌଜ ଖାସ ଯିବାକୁ ପଡ଼ିବ। ଦିଲ୍ଲୀରେ ଯାତ୍ରା କରିବାର ସବୁଠୁ ଭଲ ଆଉ ସୁବିଧାଜନକ ଉପାୟ ହେଉଛି ମେଟ୍ରୋ। ଏବେ ଆମେ ମେଟ୍ରୋ ଷ୍ଟେସନରେ ପହଞ୍ଚି ଯାଇଛୁ। ଏବେ ଆସନ୍ତୁ, 3 ନମ୍ବର ଗେଟ୍ରୁ ବାହାରକୁ ଯିବା, କାହିଁକି ନା ଏଇ ଗେଟ୍ରୁ ମନ୍ଦିର ପାଖ ପଡ଼ିବ। ଜଗନ୍ନାଥ ମନ୍ଦିର ପହଞ୍ଚିବା ପାଇଁ ଆମକୁ ଟିକେ ଚାଲି ଚାଲି ଯିବାକୁ ପଡ଼େ। ଆପଣ ଚାହିଁଲେ ଅଟୋ ରିକ୍ସାରେ ବି ଏଠାକୁ ଆସିପାରିବେ। ଏଠାକାର ବାତାବରଣ ବହୁତ ଶାନ୍ତ ଆଉ ମନମୋହକ। ହୌଜ ଖାସ ଏକ ଐତିହାସିକ ସ୍ଥାନ, ଯେମିତିକି ଆପଣ ଏଠିକାର ପୁରାତନ ବାସ୍ତୁକଳା ସବୁ ଦେଖିପାରୁଛନ୍ତି। ହୌଜ ଖାସର ଏହି ଜଗନ୍ନାଥ ମନ୍ଦିରଟି 2002 ମସିହାରେ ନିର୍ମିତ ହୋଇଥିଲା ଏବଂ ଏହା ଓଡ଼ିଶାର ଜଗନ୍ନାଥ ମନ୍ଦିର ପରି ନିର୍ମିତ ହୋଇଛି। ଏଠାରେ ମହାପ୍ରଭୁ ଜଗନ୍ନାଥ, ତାଙ୍କ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ଭବ୍ୟ ମୂର୍ତ୍ତି ରହିଛି। ଏହି ମନ୍ଦିରର ସୌନ୍ଦର୍ଯ୍ୟ ଏବଂ ଶାନ୍ତି ଆପଣଙ୍କୁ ଆକର୍ଷିତ କରିବ। ତ ଏବେ ଫାଇନାଲି ଆମେ ଜଗନ୍ନାଥ ମନ୍ଦିର ନିକଟରେ ପହଞ୍ଚି ଯାଇଛୁ। ଏହି ମନ୍ଦିର ଓଡ଼ିଶାର ଜଗନ୍ନାଥ ମନ୍ଦିର ଠାରୁ ପ୍ରେରିତ ହୋଇଛି। ମନ୍ଦିରର ଆଖପାଖ ଅଞ୍ଚଳ ଅତ୍ୟନ୍ତ ସୁନ୍ଦର। ଏଠାରେ ଫୁଲ ବଗିଚା, ସବୁଜ ଗଛ ଅଛି। ଏହି ସ୍ଥାନ ଆପଣଙ୍କୁ ପ୍ରକୃତ ଶାନ୍ତିର ଅନୁଭୂତି ଦେବ। ତେବେ ଆସନ୍ତୁ, ଆମେ ଡେରି ନକରି ମନ୍ଦିର ଭିତରକୁ ଯିବା। ମନ୍ଦିରରେ ପ୍ରବେଶ କରିବା ପରେ ଆପଣମାନେ ଏକ ଆଶ୍ଚର୍ଯ୍ୟଜନକ ଶାନ୍ତିର ଅନୁଭବ କରିପାରିବେ। ପ୍ରଥମେ ଆପଣ ଭଗବାନ ଶଙ୍କର ଏବଂ ଭଗବାନ ଗରୁଡ଼ଙ୍କୁ ଦର୍ଶନ କରିବେ। ଏଠାକାର ପୂଜାବିଧି ଅତ୍ୟନ୍ତ ଦିବ୍ୟ ଏବଂ ଚମତ୍କାର। ପ୍ରତିଦିନ ସକାଳେ, ସନ୍ଧ୍ୟାରେ ଆରତୀ ଅନୁଷ୍ଠିତ ହୋଇଥାଏ। ଦେଖନ୍ତୁ, ଏଠାକାର ପ୍ରାଙ୍ଗଣ କେତେ ବିଶାଳ ଆଉ ସୁନ୍ଦର। ସକାଳେ ଓ ସନ୍ଧ୍ୟାରେ ଏଠାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥାଏ। ଏଠାକାର ବାତାବରଣ ଭକ୍ତିରେ ପରିପୂର୍ଣ୍ଣ। ଏହି ମନ୍ଦିର ବିଷୟରେ ମୁଁ କ'ଣ ଅଧିକ କହିବି? ଖାଲି ଏତିକି କହିବି, ଆମ ଦେଶର ରାଜଧାନୀ ଦିଲ୍ଲୀରେ କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିବାର ସୌଭାଗ୍ୟ ମିଳିବ। ଏହାଠୁ ଅଧିକ ଆନନ୍ଦର କଥା କ'ଣ ହେଇପାରେ? ଯେମିତି ମୁଁ ଆଗରୁ କହିଅଛି ଯେ ଏହି ମନ୍ଦିରର କଳାକୃତି ଓଡ଼ିଶାର ଶ୍ରୀ ଜଗନ୍ନାଥ ମନ୍ଦିରରୁ ଅନୁପ୍ରାଣିତ। ଶ୍ରୀକ୍ଷେତ୍ର ପରି ଏଠି ମଧ୍ୟ ମା କମଳାଙ୍କ ମନ୍ଦିର ଏବଂ ଅନ୍ୟ ପାର୍ଶ୍ୱ ଦେବାଦେବୀ ବିରାଜମାନ କରିଛନ୍ତି। ଆପଣ ଜାଣନ୍ତି କି, ଶ୍ରୀକ୍ଷେତ୍ର ପରି ପ୍ରତିବର୍ଷ ଏଠାରେ ମଧ୍ୟ ରଥଯାତ୍ରା ପାଳନ କରାଯାଏ। ଏହି ପର୍ବ ବହୁତ ଭବ୍ୟ ହୋଇଥାଏ। ଏଠାରେ ବହୁ ସଂଖ୍ୟାରେ ଓଡ଼ିଆ ଏବଂ ବିଭିନ୍ନ ରାଜ୍ୟ ଓ ଦେଶର ଭକ୍ତମାନେ ଆସି ରଥଯାତ୍ରାରେ ଯୋଗ ଦେଇଥାନ୍ତି। ମନ୍ଦିରର ଚାରିପଟର ବାତାବରଣ ମଧ୍ୟ ଅତ୍ୟନ୍ତ ଶାନ୍ତ ଆଉ ସୌମ୍ୟ ଅଟେ। ଏଠାରେ ଲୋକମାନେ କିଛି ସମୟ ପାଇଁ ନିଜର ବ୍ୟସ୍ତବହୁଳ ଦୈନନ୍ଦିନ ଜୀବନର ଚହଳ ଗହଳରୁ ଦୂରେଇ ଯାଇ ଶାନ୍ତି ଉପଭୋଗ କରିଥାନ୍ତି। ଏବେ ଚାଲନ୍ତୁ, ଆମେ ମନ୍ଦିର ବାହାରକୁ ଯିବା। ଏହା ହେଉଛି ଶ୍ରୀ ନୀଳାଚଳ ସେବା ସଂଘ। ଏଠାରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରସାଦ ଅର୍ପଣ କରାଯାଏ, ଯାହା ପାଇଁ ଆପଣଙ୍କୁ ପ୍ରତିଦିନ ସକାଳ 9:15 ସୁଦ୍ଧା ଫୋନ୍ ଜରିଆରେ ବୁକିଂ କରିବାକୁ ପଡ଼ିବ। ଏଠାରେ ପ୍ରସ୍ତୁତ ହୋଇଥିବା ପ୍ରସାଦ ଅତ୍ୟନ୍ତ ସ୍ୱାଦିଷ୍ଟ ଅଟେ। ଯଦି ଆପଣ ଏଠାକୁ ଆସନ୍ତି, ତେବେ ନିଶ୍ଚୟ ସେବନ କରନ୍ତୁ। ଏଠାରେ ପ୍ରସାଦ ନେବା ପାଇଁ ଭକ୍ତଙ୍କ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ପ୍ରସାଦ ମଣ୍ଡପ ବହୁତ ପରିଷ୍କାର ପରିଚ୍ଛନ୍ନ ଅଛି। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠାରେ ବାହାରୁ ଆସୁଥିବା ଶ୍ରଦ୍ଧାଳୁଙ୍କର ରହିବା ପାଇଁ କୌଣସି ଅସୁବିଧା ନାହିଁ। ଡର୍ମିଟୋରୀ ଏବଂ ରୁମ୍ର ଉପଯୁକ୍ତ ବ୍ୟବସ୍ଥା ମଧ୍ୟ ରହିଛି। ଏହାର ବୁକିଂ ପାଇଁ ଆପଣଙ୍କୁ ମନ୍ଦିର ପ୍ରଶାସନଙ୍କ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ପଡ଼ିବ। ମନ୍ଦିର ପ୍ରଶାସନର ଫୋନ୍ ନମ୍ବର ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଯଦି ଆପଣ ନୂଆଦିଲ୍ଲୀରେ ଅଛନ୍ତି କି ଦିଲ୍ଲୀ ବୁଲିବାକୁ ଆସିଛନ୍ତି, ତାହେଲେ ହୌଜ ଖାସର ଏହି ଜଗନ୍ନାଥ ମନ୍ଦିରକୁ ନିଶ୍ଚୟ ଦର୍ଶନ କରିବାକୁ ଆସନ୍ତୁ। ଏଠାରେ ଥିବା ଶାନ୍ତି ଓ ଦେବତ୍ୱ ଆପଣଙ୍କୁ ଏକ ଅଲଗା ଅନୁଭୂତି ଦେବ। ଏବେ ଆମେ ମନ୍ଦିର ବାହାରକୁ ଆସିଯାଇଛୁ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ନିଶ୍ଚିତ ଲେଖନ୍ତୁ। ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କ ସହ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ।